ଓମ୍ ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ। ତେବେ ଆଜିର ଏଇ ଭିଡ଼ିଓରେ ମୁଁ ଗୋଟିଏ ଆପଣଙ୍କୁ କବିତା ପାଠ କରି ଶୁଣାଇବା ପାଇଁ ଚାହୁଁଅଛି। ଏହି କବିତାଟି ଆମର OTET paper 1 ଗାଇଡ଼ର TBW ପବ୍ଲିକେସନର ସେଟ୍ ନମ୍ବର 10ରେ ରହିଛି। ତେବେ ଆମେ କବିତାଟି ପାଠ କରିବା। ଆଶା କରୁଛି ଆପଣଙ୍କୁ କବିତା ପାଠଟି, କବିତା ଆବୃତ୍ତି ବହୁତ ଭଲ ଲାଗିବ। ତେବେ ଆମେ ଆରମ୍ଭ କରିବା। ନୁହେଁ ମାନସିଂହ, ଦେଖିବି ମୁଁ ତୋର ବିଗତ ଯୌବନା ରୂପ, ସୈକତ ଶୟନା ଅଳସୀ କନ୍ୟାର ସୌନ୍ଦର୍ଯ୍ୟ ଅପରୂପ। ନୁହେଁ ମୁହିଁ ଶଚୀ, ଦେଖିବି ତୋ ଦେହେ କୋଟି ଶ୍ରମିକର ଘର୍ମ, ନୁହେଁ ଗୋପବନ୍ଧୁ, ବାହୁନି କାନ୍ଦିବି ଧରମାର ଜାତି ପ୍ରେମ। ଯାହା ତ ଗଲାଣି, ଯାହା ରହିଅଛି ଇତିହାସ ମୂକ ସାକ୍ଷୀ, ଯାହା ରହିଅଛି ତାହା ହିଁ ରହିବ, ପାରିବା କି ଆମେ ରଖି? ରାଜା ରାମଚନ୍ଦ୍ର ମଉଡ଼ମଣି ସେ ଭାଙ୍ଗିଲେ କୋଣାର୍କ ଦିନେ, ରାଜା ରାମଚନ୍ଦ୍ର ମଉଡ଼ମଣି ସେ ଭାଙ୍ଗିଲେ କୋଣାର୍କ ଦିନେ, ଆଖପାଖ ଗାଁ ଲୋକ ନ ଦେଖିଲେ ମନ ଦେଇଥିଲେ ଆନେ, ମନ ଦେଇଥିଲେ ଆନେ। ଶ୍ରୀମନ୍ଦିରଠାରେ ଅରୁଣ ସ୍ତମ୍ଭକୁ ଥାପିଲେ ଯେଉଁ ନରେଶ, ଶ୍ରୀମନ୍ଦିରଠାରେ ଅରୁଣ ସ୍ତମ୍ଭକୁ ଥାପିଲେ ଯେଉଁ ନରେଶ, କେହି ନ ଜାଣିଲେ କେଉଁଠୁ ଆସିଲା ଏହା କି ରାଜା ଆଦେଶ? ସହସ୍ର ପଥର ବିକ୍ରୟ ହୋଇଲା କୋଣାର୍କ ଆଖ ପାଖେ, ସହସ୍ର ପଥର ବିକ୍ରୟ ହୋଇଲା କୋଣାର୍କ ଆଖ ପାଖେ, ଜମିଦାରଙ୍କର ପଥର ପାହାଚ ଅବା ଘର ଦ୍ୱାର ବକ୍ଷେ। ପୋପକର୍ଣ୍ଣ ବୋଲି ସାହେବ ସେଦିନ କହିଥିଲେ ଦିନେ ଦମ୍ଭେ, ପୋପକର୍ଣ୍ଣ ବୋଲି ସାହେବ ସେଦିନ କହିଥିଲେ ଦିନେ ଦମ୍ଭେ, ଅଶ୍ଳୀଳ ଚିତ୍ରର କୋଣାର୍କ ଆଉ ଦେଖି ନ ପାରିବା ଆମ୍ଭେ। ବିଟେକ୍ସ ସାହେବ ମତ ଦେଇଥିଲେ କୋଣାର୍କ ଜାତିର ଶିଳ୍ପ, ବିଟେକ୍ସ ସାହେବ ମତ ଦେଇଥିଲେ କୋଣାର୍କ ଜାତିର ଶିଳ୍ପ, ଏହାର ସୁରକ୍ଷା ଜାତିର କର୍ତ୍ତବ୍ୟ, ଜାତିର ସ୍ମାରକୀ ଗଳ୍ପ। ରକ୍ଷଣାବେକ୍ଷଣ ସେହି ଦିନଠାରୁ ଚାଲିଅଛି ଧୀରେ ଧୀରେ, ରକ୍ଷଣାବେକ୍ଷଣ ସେହି ଦିନଠାରୁ ଚାଲିଅଛି ଧୀରେ ଧୀରେ, ଏ ଜାତିର ଟେକ ଅତୀତ ଗୌରବ ରଖିବାକୁ ପଣ କରେ। ଆସ ହେ ଦର୍ଶକ, ଆସ ଦାର୍ଶନିକ, ଯେତେ ଯହିଁ ଅଛ ଆସ, କୋଣାର୍କ ଦେହରେ ଫୁଟିଛି କବିତା ହୋଇଯାଇ ନାହିଁ ଶେଷ। ଆସ ହେ ଦର୍ଶକ, ଆସ ଦାର୍ଶନିକ, ଯେତେ ଯହିଁ ଅଛ ଆସ, କୋଣାର୍କ ଦେହରେ ଫୁଟିଛି କବିତା ହୋଇଯାଇ ନାହିଁ ଶେଷ। ଖିଆଲି ମନର ଶୋଷକ ରାଜାର କ୍ଷଣିକ ଆବେଗ ପାଇଁ, ଖିଆଲି ମନର ଶୋଷକ ରାଜାର କ୍ଷଣିକ ଆବେଗ ପାଇଁ, 12 ବରଷର ଯେତେକ ରାଜସ୍ୱ ଖର୍ଚ୍ଚ ହେଲା କାହା ପାଇଁ? ଶିଳ୍ପୀର ଘରଣୀ କାନ୍ଦି କାନ୍ଦି ମଲା ରୋଗିଣା ଶିଶୁକୁ ଧରି, ଶିଳ୍ପୀର ଘରଣୀ କାନ୍ଦି କାନ୍ଦି ମଲା ରୋଗିଣା ଶିଶୁକୁ ଧରି, ବାହା ବାହା ନେଲେ ନରସିଂହ ଦେବ କୋଣାର୍କ ମନ୍ଦିର ଗଢ଼ି। ଦିନେ ହେଲେ ରାଜା ଚିନ୍ତା କଲେ ନାହିଁ ରାଜ୍ୟବାସୀଙ୍କର ଦୁଃଖ, ଦିନେ ହେଲେ ରାଜା ଚିନ୍ତା କଲେ ନାହିଁ ରାଜ୍ୟବାସୀଙ୍କର ଦୁଃଖ, ଆନନ୍ଦ ବିଭୋର ସେଦିନ ସମ୍ରାଟ ପ୍ରଶଂସାରେ ମହାସୁଖ, ଆନନ୍ଦ ବିଭୋର ସେଦିନ ସମ୍ରାଟ ପ୍ରଶଂସାରେ ମହାସୁଖ, ପ୍ରଶଂସାରେ ମହାସୁଖ। ଧନ୍ୟବାଦ ବନ୍ଧୁଗଣ, କବିତା ପଠନକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓରୁ ବିଦାୟ ନେଇ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।